ମହିଳାଙ୍କୁ ସଶକ୍ତ କରିବା ପାଇଁ କାଲି ମୁଁ କୃଷ୍ଣଚନ୍ଦ୍ର ମହାପାତ୍ର କହିଲେ ମହିଳାମାନେ ସିଟି ବସ୍ ଚଲେଇବେ, ମହିଳାମାନେ ଆମ ବସ୍ ଚଲେଇବେ। ଖରାପ କ'ଣ ଚଲଉନାହାନ୍ତି? ଭୁବନେଶ୍ୱର ସହରରେ କ'ଣ ଝିଅମାନେ କାର ଚଲିକି ବୁଲୁଛନ୍ତି ଆମ ଦେଖୁନାହାନ୍ତି? ଅନ୍ୟାନ୍ୟ ରାଜ୍ୟରେ ତ ମୁଁ ଦେଖିଛି ଟ୍ୟାକ୍ସି ସବୁ ଝିଅମାନେ ଚଲାନ୍ତି। ତେଣୁ ଆମ ରାଜ୍ୟରେ ଯଦି ଚଲେଇଲେ ଭଲ କଥା ଟିକେ କହିଲେ। ଟ୍ୟାକ୍ସି ଚଲେଇବା ବସ୍ ଚଲେଇବା ପାର୍ଥକ୍ୟ ନାହିଁ, ଟ୍ୟାକ୍ସି ଚଲେଇବା ବସ୍ ଚଲେଇବା ପାର୍ଥକ୍ୟ ନାହିଁ। ପାର୍ଥକ୍ୟ କ'ଣ? ଗାଡ଼ି ତ ଚଲେଇବ ଆଉ କ'ଣ? ଏମିତିରେ ବସ୍କୁ ଜମ ବସ୍ ବୋଲି କହିଲେଣି। ଚଲେଇବେ କ'ଣ ଏକ୍ସିଡେଣ୍ଟ କୋଉଠି ହଉନି? ଏକ୍ସିଡେଣ୍ଟ ହଉଛି, ତେଣୁ ଅସାବଧାନତା ଦୃଷ୍ଟିରୁ ଯୋଉ ଏକ୍ସିଡେଣ୍ଟ ହଉଛି ସେଗୁଡାକୁ କଣ୍ଟ୍ରୋଲ କରିବାର ଅଛି। ଏକ୍ସିଡେଣ୍ଟ ତ ହବ, ତେଣୁ ଯେତେ କମ ହବ ସେତେ ଭଲ। କୋଉ କାରଣରୁ ଏକ୍ସିଡେଣ୍ଟ ହଉଛି ତାକୁ ଯଦି ନିୟନ୍ତ୍ରଣ କରାଯାଇପାରେ ଏକ୍ସିଡେଣ୍ଟ କମିଯିବ। ତାହେଲେ ମହିଳାମାନେ ଚଲେଇବା ଠିକ। ମହିଳାମାନେ ଚଳିବ, କିଛି ଭୁଲ କଥା ନୁହେଁ, ଭଲ କଥା। ଆପଣ ସ୍ୱାଗତ କରୁଛନ୍ତି? ବିଲକୁଲ ସ୍ୱାଗତ, ତାଙ୍କର ଅଧିକାର ଅଛି। ସେମାନେ ଚଲେଇଲେ କ୍ଷତି କ'ଣ? ଚଲଉଛନ୍ତି, ସାରା ପୃଥିବୀରେ ଚଲଉଛନ୍ତି। କ'ଣ ଏଇଟା ତୁମକୁ ନୂଆ ଲାଗୁଛି? ସାରା ପୃଥିବୀରେ ଚଲଉଛନ୍ତି। ପୃଥିବୀରେ ବସ୍ ଚଲଉନାହାନ୍ତି, ଟ୍ରେନ ଚଲଉନାହାନ୍ତି, ପ୍ଲେନ୍ ଚଲଉନାହାନ୍ତି, ଆଉ ତାହେଲେ ଟ୍ରକ୍ ବସ୍ଟା ଚଲେଇବାର କ'ଣ ଅସୁବିଧା ହେଲା? ଯୁଦ୍ଧ ଜାହାଜ ଚଲଉଛନ୍ତି, କ'ଣ କ୍ଷତି ହେଲା? କ'ଣ ଭଲ? ଗୁଡ୍ ପ୍ରପୋଜାଲ ଅଫ୍ ଗଭର୍ଣ୍ଣମେଣ୍ଟ। ସରକାର ଯାହା କରୁଛନ୍ତି ଭଲ କରୁଛନ୍ତି।